ସଚେତନତା ଶ୍ରମିକ ରଥକୁ ପତାକା ହଲାଇ ସ୍ୱାଗତ ଜଣେଇଲେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂରୀ ବିକାଶ। ଶିଶୁ ଶ୍ରମିକ ଶ୍ରମମୁକ୍ତ ହେବା ନିମନ୍ତେ ସଂକଳ୍ପ ନେଲେ ରାଜ୍ୟ ସରକାର। ସମସ୍ତ ରାଜ୍ୟବାସୀଙ୍କ ନିକଟରେ ଏହି ତଥ୍ୟ ପହଞ୍ଚିବା ନିମନ୍ତେ ସଚେତନତା ରଥ ଗାଁ ସହରରେ ଘୁରି ବୁଲିଲା ମୋଟର ଗାଡି ରୂପକ ରଥ। ଏଥିରେ ବାର୍ତ୍ତା ରଖିଛନ୍ତି, ଯଦି କୌଣସି ବ୍ୟବସାୟୀ ଧନୀ ଶ୍ରେଣୀ ବର୍ଗର କୌଣସି ବ୍ୟକ୍ତି ଶିଶୁମାନଙ୍କୁ କାର୍ଯ୍ୟରେ ନିୟନ୍ତ୍ରିତ କରନ୍ତି ତେବେ ଆଇନଗତ ଦଣ୍ଡ ଭୋଗିବାକୁ ପଡିବ। ନମ୍ବର ଏକ, 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ କୌଣସି କାମରେ ନିୟୋଜିତ କରିବା ଦଣ୍ଡନୀୟ ଅପରାଧ। ନମ୍ବର ଦୁଇ, 15 ରୁ 18 ବର୍ଷ ମଧ୍ୟରେ କିଶୋରଙ୍କୁ ବିପଦ ସଂକୁଳ କାମରେ ବା ବୃତ୍ତି ଓ ପ୍ରକ୍ରିୟାରେ ନିୟୋଜନକୁ ବାରଣ କରାଯାଇଛି। ନମ୍ବର ତିନି, ଏପରିକି କାମ କରାଉଥିବା ବ୍ୟକ୍ତିଙ୍କୁ 5,000 ଟଙ୍କା ଯାଏ ଜରିମାନା ଦେବାକୁ ପଡିବ। ନମ୍ବର ଚାରି, କେବଳ ଜରିମାନା ନୁହେଁ ବରଂ ଶିଶୁକୁ କୌଣସି କାମରେ ଓ କିଶୋରଙ୍କୁ ବୃତ୍ତି ଓ ପ୍ରକ୍ରିୟା ନିୟୋଜନ କରୁଥିଲେ 2 ବର୍ଷ ଜେଲ୍ କାରାଦଣ୍ଡ ଭୋଗିବାକୁ ପଡିବ ଓ ଜରିମାନା ଦେବାକୁ ପଡିବ। ନମ୍ବର ପାଞ୍ଚ, ଏପରି ଭୁଲ ଦ୍ୱିତୀୟ ଥର ହେଲେ 3 ବର୍ଷ ଯାଏ କାରାଦଣ୍ଡ ମଧ୍ୟ ହୋଇପାରିବ। ନମ୍ବର ଛଅ, 14 ବର୍ଷରୁ କମ୍ ଶିଶୁଙ୍କୁ କୌଣସି କାମରେ ନିୟୋଜିତ କରିବା, 15 ରୁ 18 ବର୍ଷ ମଧ୍ୟରେ କିଶୋରଙ୍କୁ ବିପଦ ସଂକୁଳ ବୃତ୍ତି ବା ପ୍ରକ୍ରିୟାରେ ନିୟୋଜିତ କରିଛନ୍ତି ତେବେ ଅବିଳମ୍ବେ ନିଜ ଜିଲ୍ଲାର ଶ୍ରମ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କିମ୍ବା ଜିଲ୍ଲାପାଳଙ୍କୁ ଅବଗତ କରନ୍ତୁ। ଏତଦ୍ ବ୍ୟତୀତ ନିଃଶୁଳ୍କ ଶ୍ରମିକ ସହାୟତା ହେଲ୍ପ ଲାଇନ୍ ନମ୍ବର 1553 6 8 ଏବଂ ଚାଇଲ୍ଡ ଲାଇନ୍ ନମ୍ବର 1098 କୁ ଯୋଗାଯୋଗ କରନ୍ତୁ। ନମ୍ବର ସାତ, ଏପରି ଭୁଲ ଦ୍ୱିତୀୟ ଥର ହେଲେ 3 ବର୍ଷ ଯାଏ କାରାଦଣ୍ଡ ହୋଇପାରିବ। କେନ୍ଦ୍ରାପଡାରୁ ଜୟଦେବ ସିଂହଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।